ଜୟ ହିନ୍ଦ, ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପ୍ରତିଦିନ ବ୍ୟବହାର କରୁଥିବା କିଛି ଶବ୍ଦ ବିଷୟରେ ଜାଣିବା, କାହିଁକିନା ଯଦି ଆମେ ପ୍ରତିଦିନ ବ୍ୟବହାର ହେଉଥିବା ଶବ୍ଦ ଗୁଡ଼ିକ ନ ଜାଣିବା, ଆମେ ଯେତେ ଇଂଲିଶ ଗ୍ରାମାର ଜାଣିଥାଇ, ଆମ ପାଖରେ ଯଦି ୱାର୍ଡ଼ ଷ୍ଟକ୍ ମଧ୍ୟ ଥିବ, ତାହେଲେ ମଧ୍ୟ ଆମେ ଲେଖିପାରିବାନି କିମ୍ବା କହିପାରିବାନି। ମୁଁ ତୁମମାନଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି ଯେ ତୁମେ ଲେଖିବ କଲମଟି କାହାର, ତୁମେ କ'ଣ ଲେଖିବ? କଲମ ଜାଣିଛ, ପେନ୍। କାହାରକୁ ଇଂଲିଶରେ କ'ଣ କୁହାଯାଏ ବା କାହାକୁ ଇଂଲିଶରେ କ'ଣ କୁହାଯାଏ, ସେଇ ୱାର୍ଡ଼ଟା ତୁମେ ଜାଣିନ, କ'ଣ କରିବ? ଲେଖିପାରିବ ନାହିଁ। ତେବେ ଚାଲ, ଆଜି ସେମିତି ଅନେକ ଗୁଡ଼ିଏ ୱାର୍ଡ଼ ବିଷୟରେ ଜାଣିବା। ୱାର୍ଡ଼ ତ ଏମିତିକା ଡେଲି ୟୁଜିଂ ୱାର୍ଡ଼ ବହୁତ ଅଛି, କିନ୍ତୁ ସେଥିମଧ୍ୟରୁ ଆଜି ଆମେ କିଛି ୱାର୍ଡ଼ସ୍ ବିଷୟରେ ଜାଣିବା। What କ'ଣ, why କାହିଁକି, ହ୍ୱାଇଲ୍ ଯେତେବେଳେ, when କେବେ କିମ୍ବା କେତେବେଳେ, ହୁଇଆର କେଉଁଠାରେ କିମ୍ବା ଯେଉଁଠାରେ, which କେଉଁଠି କିମ୍ବା ଯେଉଁଠି, ହୁଜ୍ କାହାକୁ, କାହାର, ଯାହାକୁ, ଯାହାର। ଯେତେବେଳେ ପ୍ରଶ୍ନ କରାହେବ ତାହେଲେ କାହାକୁ, ଯେତେବେଳେ ଉତ୍ତର ଦିଆହେବ ତାହେଲେ ଯାହାକୁ। ହାଉ କିପରି ବା କେମିତି, ହୁ କିଏ କିମ୍ବା ଯିଏ, I ମୁଁ, ମାଇ ମୋର, ମାଇନ୍ ମୋର, ଆୱାର ଆମର, ହି ସେ, ପୁରୁଷ ପାଇଁ ହି ବସେ, ସି ସେ ସ୍ତ୍ରୀ, we ଆମେ, ଦେ ସେମାନେ, you ତୁମେ, ଇୟର ତୁମର, there ସେମାନଙ୍କର, is ଅଟେ, ଆମ୍ ଅଟେ, କେବଳ I ପାଖରେ ଆମ୍ ବସିବ, ଆର୍ ଅଟନ୍ତି, ୱାଜ୍ ଥିଲା, ୱିଆର୍ ଥିଲେ, ମାନେ ବହୁବଚନ ହେଲେ ଥିଲେ, କେନ୍ ପାରିବା, ମେ ହୁଏତ, should ନିଶ୍ଚିତ, should ମାନେ ନିଶ୍ଚିତ ଅର୍ଥରେ should ହିଁ ବସେ, ନିଡ୍ ଦରକାର, ଆପ୍ ଉପର, ଡାଉନ୍ ତଳ, ଆଣ୍ଡାର ତଳେ, ମାନେ ବେଞ୍ଚ ତଳେ ହେଲେ ଆଣ୍ଡାର ବସିବ, ବ୍ୟାକ୍ ପଛ, ବିହାଇଣ୍ଡ ପଛରେ, ଯେକୌଣସି ଜିନିଷର ତଳ ହେଲେ ସେଟା ଆଣ୍ଡାର ବସିବ, ବିଟୁଇନ୍ ଦୁଇ ଜଣଙ୍କ ମଧ୍ୟରେ, ପର୍ସନ୍ ବ୍ୟକ୍ତି, ଷ୍ଟେଟ୍ ରାଜ୍ୟ, କଣ୍ଟ୍ରି ଦେଶ, ଡିଷ୍ଟ୍ରିକ୍ଟ ଜିଲ୍ଲା, ଭିଲେଜ ଗାଁ, ସିଟି ସହର, ନୋ ଜାଣିବା, ଫାଷ୍ଟ ପ୍ରଥମ, ଫାଷ୍ଟ FAST fast ମାନେ ଦ୍ରୁତ। ଅର୍ଫାନ୍ ଅନାଥ, ଫାଦର କିମ୍ବା ଡାଡି ପିତା ବା ବାପା, ମଦର କିମ୍ବା ମମ୍ ମାତା ବା ମା, ପ୍ୟାରେଣ୍ଟସ୍ ପିତା ମାତା, ଟିଚର ଶିକ୍ଷକ। ତେବେ ପିଲାଏ, ତୁମମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ ଏବଂ ଭିଡ଼ିଓକୁ ଲାଇକ୍ କରିବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।